ଆସିବା ବଡ଼ ଖବରକୁ। ପାରାଦୀପର ଦୋଛକି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଇକ୍ ଉପରେ ଚଢ଼ିଯାଇଛି ହାଇୱେ ଟ୍ରକ୍, ଆଉ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ଆହତଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ମୃତକ ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ବାରିମୂଳର ସୁବାସ ସେଠୀ, ଆହତ ଜଣକ ହେଲେ ତିର୍ତ୍ତୋଲ ଅଞ୍ଚଳର ଦୁର୍ଗା ମହାନ୍ତି। ଉଭୟ ପାରାଦୀପର ସ୍ୱେଜ୍ କମ୍ପାନୀରେ କର୍ମଚାରୀ ଭାବେ କାର୍ଯ୍ୟରତ ଥିଲେ। ସେମାନେ ପାରାଦୀପ ଅଭିମୁଖେ ଆସୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି।